ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମାଝି ମିସ୍କୁ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶିର ସ୍ୱାସ୍ଥ୍ୟ ସହ ଜଡ଼ିତ ଜରୁରୀ କଥା। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ପ୍ରତ୍ୟେକ ରାଶି ସହ ଶରୀରର କିଛି ଅଙ୍ଗକୁ ସମ୍ପର୍କିତ ବୋଲି କୁହାଯାଏ। ଏହା ଡାକ୍ତରୀ ପରାମର୍ଶ ନୁହେଁ, ବରଂ ପାରମ୍ପରିକ ଜ୍ୟୋତିଷ ଧାରଣା। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ମେଷ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ମେଷ ରାଶିର ସମ୍ପର୍କ ମୁଣ୍ଡ ଓ ଆଖି ସହ ଯୋଡ଼ାଯାଏ। ତେଣୁ ଆପଣ ବିଶ୍ରାମ ନିଅନ୍ତୁ ଓ ଆଖିର ଯତ୍ନ ନିଅନ୍ତୁ। ନମ୍ବର 2, ବୃଷ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ବୃଷ ରାଶିର ସମ୍ପର୍କ ଥାଇରଏଡ଼୍ ଓ ଟନସିଲ୍ ସହ ଯୋଡ଼ାଯାଏ। ତେଣୁ ଆପଣ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନମ୍ବର 3, ମିଥୁନ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ମିଥୁନ ରାଶିର ସମ୍ପର୍କ ଫୁସଫୁସ ବା ଲଙ୍ଗସ୍ ଓ ଶ୍ୱାସକ୍ରିୟା ସହ ଯୋଡ଼ାଯାଏ। ତେଣୁ ଆପଣ ସ୍ୱଚ୍ଛ ପରିବେଶରେ ରୁହନ୍ତୁ ଓ ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 4, କର୍କଟ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ କର୍କଟ ରାଶିର ସମ୍ପର୍କ ପାକସ୍ଥଳୀ ବା ଷ୍ଟୋମାକ୍ ସହ ଯୋଡ଼ାଯାଏ। ତେଣୁ ସମୟରେ ଖାଦ୍ୟ ଖାଆନ୍ତୁ ଓ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 5, ସିଂହ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ସିଂହ ରାଶିର ସମ୍ପର୍କ ହୃଦୟ ଓ ପିଠି ସହ ଯୋଡ଼ାଯାଏ। ତେଣୁ ଆପଣ ବିଶ୍ରାମ ନିଅନ୍ତୁ ଏବଂ ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ। ନମ୍ବର 6, କନ୍ୟା ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ କନ୍ୟା ରାଶିର ସମ୍ପର୍କ ପାଚନ ତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ସହ ଯୋଡ଼ାଯାଏ। ତେଣୁ ସମୟରେ ଖାଦ୍ୟ ଖାଆନ୍ତୁ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ନମ୍ବର 7, ତୁଳା ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ତୁଳା ରାଶିର ସମ୍ପର୍କ କିଡନୀ ସହ ଯୋଡ଼ାଯାଏ। ତେଣୁ ଆପଣ ପାଣି ପିଅନ୍ତୁ ଏବଂ ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ନମ୍ବର 8, ବିଛା ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ବିଛା ରାଶିର ସମ୍ପର୍କ ପ୍ରଜନନ ତନ୍ତ୍ର ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବଂ ମୂତ୍ରତନ୍ତ୍ର ବା ୟୁରିନାରୀ ସିଷ୍ଟମ୍ ସହ ଯୋଡ଼ାଯାଏ। ତେଣୁ ବ୍ୟକ୍ତିଗତ ପରିଷ୍କାର ଏବଂ ପରିଚ୍ଛନ୍ନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନମ୍ବର 9, ଧନୁରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ଧନୁରାଶିର ସମ୍ପର୍କ ଜଙ୍ଘ ଓ ଯକୃତ ବା ଲିଭର ସହ ଯୋଡ଼ାଯାଏ। ତେଣୁ ସକ୍ରିୟ ଜୀବନଶୈଳୀ ଆପଣାନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ନମ୍ବର 10, ମକର ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ମକର ରାଶିର ସମ୍ପର୍କ ହାଡ଼ ଓ ଗଣ୍ଠି ସହ ଯୋଡ଼ାଯାଏ। ତେଣୁ ପୌଷ୍ଟିକ ଖାଦ୍ୟ ଗ୍ରହଣ କରନ୍ତୁ ଓ ଶରୀରକୁ ସକ୍ରିୟ ରଖନ୍ତୁ। ନମ୍ବର 11, କୁମ୍ଭ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ କୁମ୍ଭ ରାଶିର ସମ୍ପର୍କ ରକ୍ତ ସଞ୍ଚାଳନ ଓ ଗୋଡ଼ ସହ ଯୋଡ଼ାଯାଏ। ତେଣୁ ଦୀର୍ଘ ସମୟ ଏକ ସ୍ଥାନରେ ବସି ରୁହନ୍ତୁ ନାହିଁ ଏବଂ ନିୟମିତ ଚାଲନ୍ତୁ। ନମ୍ବର 12, ମୀନ ରାଶି। ପାରମ୍ପରିକ ଜ୍ୟୋତିଷ ମତ ଅନୁସାରେ ମୀନ ରାଶିର ସମ୍ପର୍କ ପାଦ ସହିତ ଯୋଡ଼ାଯାଏ। ତେଣୁ ପାଦର ଯତ୍ନ ନିଅନ୍ତୁ ଏବଂ ବିଶ୍ରାମ କରନ୍ତୁ ଏବଂ ସୁସ୍ଥ ଜୀବନଶୈଳୀକୁ ଆପଣାନ୍ତୁ। ବନ୍ଧୁଗଣ, ଏସବୁ ସୂଚନା ପାରମ୍ପରିକ ଜ୍ୟୋତିଷ ଧାରଣା ଉପରେ ଆଧାରିତ। ଏହା ଡାକ୍ତରୀ ପରାମର୍ଶ ନୁହେଁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ନିଶ୍ଚିତ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଉପଯୋଗୀ ଭିଡ଼ିଓ ପାଇଁ ଲିଜା ମାଝି ମିସ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।